ବନ୍ଧୁଗଣ, ଯଦି ଆପଣମାନଙ୍କୁ ଥଣ୍ଡା ଧରିଯାଇଛି ବା ପିଲାମାନଙ୍କୁ ଯଦି ଥଣ୍ଡା ଧରିଛି, କାଶ ହେଉଛି, ତ ସଙ୍ଗେ ସଙ୍ଗେ ମୋଟେ ବି ଆପଣ ଏଲୋପାଥି ଔଷଧ ଦିଅନ୍ତୁନି, ଯାହାକି ବହୁତ ହି ସାଇଡ଼୍ ଇଫେକ୍ଟ ରହୁଛି। ଯାହା ରୋଗକୁ ଭଲ କରିଥାଏ, ଯେତିକି ଭଲ କରିଥାଏ, ତାଠୁ ଅଧିକ ଆପଣଙ୍କ ଶରୀରକୁ ତାହା ଖରାପ ପ୍ରଭାବ ପକାଇଥାଏ। ତେଣୁକରି ଯଦି ଆପଣଙ୍କୁ ଥଣ୍ଡା ଧରିଛି, ପ୍ରଥମେ ଆପଣ ଘରୋଇ ଚିକିତ୍ସା କରନ୍ତୁ, ଯାହାଫଳରେ ଆପଣଙ୍କୁ ଏତେ ଆଉ ଅସୁବିଧା ହେବନି। ଆଉ ଘରୋଇ ଚିକିତ୍ସା ଆମ ସ୍ୱାସ୍ଥ୍ୟ ପାଇଁ କିଛି ବି ଖରାପ ନୁହେଁ। ଆଜି ମୁଁ ଆପଣମାନଙ୍କୁ ଥଣ୍ଡାକୁ ଭଲ କରିବା ପାଇଁ, କାଶକୁ ଭଲ କରିବା ପାଇଁ ଗୋଟେ ଘରୋଇ ଉପାୟ ଦେଖାଇବି, ଯାହାକି ବହୁତ ହି ପ୍ରାଚୀନ ଅଟେ। ବହୁତ ଆୟୁର୍ବେଦିକ ଗ୍ରନ୍ଥରେ ଏହାର ଉଲ୍ଲେଖ ଅଛି, ବହୁତ ପରୀକ୍ଷିତ ଅଟେ, ବହୁତ ଲୋକ ଏହାକୁ ମାନେ ୟୁଜ୍ କରିଛନ୍ତି। 100% ରେଜଲ୍ଟ ଏହାର ଆପଣମାନେ ବି ଜାଣିଥିବେ। ତ ଆଜି ଯେଉଁ ରେମିଡ଼ିଟା ମୁଁ ଆପଣମାନଙ୍କୁ କହୁଛି, ତ ଏହାକୁ ଆପଣ ନିହାତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଥଣ୍ଡା ପୁରାପୁରି ଭଲ ହେଇଯିବ। କିଛି ବି ଏଲୋପାଥି ଔଷଧ ଆପଣଙ୍କୁ ଦରକାର ପଡ଼ିବନି। ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିବ କିଛି ତୁଳସୀ ପତ୍ର। ଆମେ ଏଠି କିଛି ତୁଳସୀ ପତ୍ର ନେବେ, ତାକୁ ଧୋଇକି ପରିଷ୍କାର କରିନେବେ। ତା ସହିତ ନେବେ ଖଣ୍ଡେ ଅଦା, ତାକୁ ବି ଧୋଇକି ପରିଷ୍କାର କରିନେବେ। ଆମକୁ ତୁଳସୀ ପତ୍ର ରସ ଗୋଟେ ଚାମଚ, ଅଦାର ରସ ଗୋଟେ ଚାମଚ ଦରକାର। ସେଇ ପରିମାଣରେ ଆପଣ ନେବେ, ତାକୁ କୁଟିଦେବେ। ପାଣି ଦେବା ଦରକାର ନାହିଁ, ପାଣି ମୋଟେ ଦେବେନି। କୁଟିକି ତାର ରସ ବାହାର କରିଦେବେ। ଯଦି ପିଲାଙ୍କ ପାଇଁ ବନଉଛନ୍ତି, ତାର ଏହାର କ୍ୱାଣ୍ଟିଟି ଆପଣ ଅଧା କରିଦେବେ। ଯଦି ବଡ଼ମାନଙ୍କ ପାଇଁ ବନଉଛନ୍ତି, ତ ଏତିକି କ୍ୱାଣ୍ଟିଟି ନେବେ। ରସ ବାହାର କରିସାରିଲେ ଏଥିରେ ଆମେ ମିଶେଇବା ମହୁ। ତ ଏଠି ଗୋଟେ ଚାମଚ ମହୁ ମିଶେଇବା। ଏଇ ତିନୋଟି ଯାକ ଜିନିଷ ଥଣ୍ଡା ପାଇଁ ବହୁତ ହି ବଢ଼ିଆ କାମ କରିଥାଏ, ଥଣ୍ଡାକୁ ଭଲ କରିଥାଏ। ତ ଦେଖନ୍ତୁ, ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଆଉ ଗୋଟେ କାମ ଆପଣ କରିବେ। ଯେତେବେଳେ ଥଣ୍ଡା ଆପଣଙ୍କୁ ଧରିଛି, ତ ଆପଣ ଚେଷ୍ଟା କରିବେ ଉଷୁମ ପାଣି ପିଇବା ପାଇଁ। ଥଣ୍ଡା ପାଣି ମୋଟେ ବି ପିଇବେନି, ଉଷୁମ ପାଣି ପିଇବେ। ଆଉ ସୋରିଷ ତେଲରେ ରସୁଣ ଫୁଟେଇକି ପାଦରେ ମାଲିସ କରିବେ। ଓ ଏହିପରି ଦେଖନ୍ତୁ, ଏହାକୁ ବନେଇକି ଏଇ ରେମିଡ଼ିକୁ ଆପଣ ଖାଇବେ। ତ ଏହାକୁ ଆପଣ କିପରି ଖାଇବାର ଅଛି? ଏଇ ଯେଉଁ ରେମିଡ଼ିଟା ବନେଇଲେ, ଆପଣ ଏହାକୁ ସକାଳୁ ଥରେ ଖାଇବେ ଏବଂ ସନ୍ଧ୍ୟାରେ ଥରେ ଖାଇବେ। ଦିନକୁ ଆପଣଙ୍କୁ ଦୁଇଥର ଖାଇବାର ଅଛି। ଠିକ୍ ଅଛି, ଦୁଇଥର ଖାଇବେ। ଗୋଟିଏ ଦିନ ଖାଇଲେ ଦେଖିବେ ଆପଣଙ୍କୁ ବହୁତ ଆରାମ ଲାଗିବ। ଏହାକୁ ଆପଣ 2-4 ଦିନ ଖାଆନ୍ତୁ, ଧୀରେ ଧୀରେ ଦେଖିବେ ଥଣ୍ଡା, ନାକ ବୋହୁ, ଯଦି ଆପଣଙ୍କର ନାକରୁ ପାଣି ବୋହୁଥିବ, କାଶ ହେଉଥିବ, ପୁରାପୁରି ଭଲ ହେଇଯିବ। ପିଲାମାନଙ୍କର ବି ସେହିପରି ପୁରା ଏହିପରି ଆପଣ ବନାନ୍ତୁ ଆଉ ଖାଆନ୍ତୁ। ପ୍ରଥମ ଦିନରୁ ଆରାମ ଲାଗିବ। ଯେତେ ଖାଇବେ ସେତେ କମି କମି ଚାଲିବ। 2-4 ଦିନ ଭିତରେ ପୁରାପୁରି ଥଣ୍ଡା ପୁରାପୁରି ଭଲ ହେଇଯିବ। ତେଣୁକରି ଆପଣ ଏହାକୁ 3-4 ଦିନ, 5 ଦିନ ଖାଆନ୍ତୁ।